ବିଜେପିର 46ତମ ପ୍ରତିଷ୍ଠା ଦିବସ ଏପ୍ରିଲ 6 ତାରିଖ ପଡ଼ୁଛି। ଆମ କଇନ୍ସିଡେନ୍ସ ଯେ କାଲି ରାମନବମୀ ମଧ୍ୟ, କାଲି ରାମନବମୀ ଅବସର କାଲି ଅଛି, ଗୋଟେ ପୁଣ୍ୟ ଦିନ, ଭଲ ଦିନ। କାଲି ସମସ୍ତେ ରାମନବମୀକୁ ବହୁତ ମହାସମାରୋହରେ ପାଳନ କରୁଛନ୍ତି। ସେଦିନ ବି ଆମର ପ୍ରତିଷ୍ଠା ଦିବସ ବି ପଡ଼ୁଛି ଏପ୍ରିଲ 6ରେ। ତାକୁ ପ୍ରତି ବୁଥ୍ ଲେବୁଲରେ ଏକୁ ପାଳନ କରାଯିବ। ଦଳର ନୀତିଗତ ନିଷ୍ପତ୍ତି ହେଇଛି। ସବୁ କାର୍ଯ୍ୟକର୍ତ୍ତା, ଆମ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ସମସ୍ତେ ନିଜ ଘର ଉପରେ କାଲି ସକାଳୁ ବଡ଼ି ଭୋରୁ ପତାକା ଉଡ଼େଇବେ। ତାଙ୍କ ଘରେ ବିଜେପିର ପତାକା ଉଡ଼େଇବେ ଏବଂ ପତାକା ଲଗେଇବେ। ତାଙ୍କ ନିଜେ ସେ ପତାକାକୁ ନିଜ କାର୍ଯ୍ୟକର୍ତ୍ତା ଯିଏ, ସେ ନିଜେ ପତାକାକୁ ବାନ୍ଧିବ, ଲଗେଇବ। ସେ ଗୋଟେ କାର୍ଯ୍ୟକ୍ରମ। ଏବଂ ସବୁ ଜାଗାରେ ପ୍ରାଇମେରୀ ମେମ୍ବର ମାନଙ୍କର ଯେତିକି ବୁଥ୍ ଲେବୁଲରେ ପ୍ରାଇମେରୀ ମେମ୍ବର, ବୁଥରେ ଯେଉଁ ଛଅଟି କାର୍ଯ୍ୟକ୍ରମ ହୁଏ, ଏଇଟା ଗୋଟେ କାର୍ଯ୍ୟକ୍ରମ, ଫାଉଣ୍ଡେସନ ଡେ, ସ୍ଥାପନା ଦିବସ। ସେଥିରେ ସବୁ ବୁଥର ସବୁ କାର୍ଯ୍ୟକର୍ତ୍ତାଙ୍କୁ, ପ୍ରାଇମେରୀ ମେମ୍ବରମାନଙ୍କୁ ଡାକି ତାକୁ ବସାଯିବ ଏବଂ ସେ ପ୍ରାଇମେରୀ ମେମ୍ବରଙ୍କୁ ବସେଇ ସମସ୍ତଙ୍କ ସହିତ ଗୋଟେ ଟିଫିନ୍ ବୈଠକ ହେବ। ସମସ୍ତେ ଘରୁ ଜଳପାନ ଆଣିବେ, ସବୁ କରିବେ। ଏବଂ ବୁଥ୍ ଲେବୁଲରେ ରାମନବମୀ କାରଣରୁ, ବହୁତ କାର୍ଯ୍ୟକ୍ରମ ଥିବା କାରଣରୁ ଗୋଟେ ଦିନ ବି ଅବଧି ଦିଆହେଇଛି ଯେ 7 ତାରିଖ ଦିନ ମଧ୍ୟ ଆମ ସ୍ଥାପନା ଦିବସ। ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଦିନ ଏକ୍ସଟ୍ରା ଦିଆହେଇଛି। 6 ତାରିଖ ଯେଉଁମାନେ କରି ନପାରିବେ, ସେମାନେ ବୁଥ୍ ଲେବୁଲରେ 7 ତାରିଖ ଦିନ ବୁଥରେ କରିପାରିବେ। ତେଣୁ 200 ମେମ୍ବର, ପ୍ରାଇମେରୀ ମେମ୍ବର ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଡକାଯିବ, ସୂଚନା ଦିଆଯିବ, ଖବର ଦିଆଯିବ ଏବଂ ସେମାନେ ତାଙ୍କ ଘରୁ ଯାହା ରୋଷେଇବାସ ବ୍ୟଞ୍ଜନ ଆଣିବେ, ସବୁ ସାଙ୍ଗରେ ବସିକି ଟିଫିନ୍ ବୈଠକ ବସିକି ଖାଇବେ। ଏବଂ ଏଇଟା ଫାଉଣ୍ଡେସନ ଡେରେ ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଦିଆହେଇଛି କେନ୍ଦ୍ର ତରଫରୁ, ରାଜ୍ୟ ତରଫରୁ। ଏବଂ ସବୁ ଜାଗାରେ ପତାକା ଉଡ଼ିବ। ଏବଂ ଗୋଟିଏ ଦିନ ଆମର ଯାହା ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଶୁଭେଚ୍ଛୁ, ସମର୍ଥକ, ଅନ୍ୟାନ୍ୟ, ତାଙ୍କୁ ମଧ୍ୟ ଭେଟଘାଟ ହେବ। ଏବଂ ଯେଉଁଠି ଆମ କାର୍ଯ୍ୟକର୍ତ୍ତାମାନେ ଯିବେ, ଯେଉଁ ବୁଥକୁ, ସେଠି ସେମାନେ ସମୟ ଅତିବାହିତ କରିବେ, ସେ ଅଞ୍ଚଳରେ ବୁଲିବେ। ଏବଂ ଏ କାର୍ଯ୍ୟକ୍ରମ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଘର ଘର ଜନସମ୍ପର୍କ କାର୍ଯ୍ୟକ୍ରମ, ଇଏ ମଧ୍ୟ ଜନସମ୍ପର୍କ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଫାଉଣ୍ଡେସନ ଡେଠୁ। ଏଇଟା ଗୋଟେ ଲମ୍ବା କାର୍ଯ୍ୟକ୍ରମ। ଏବଂ ତା ଦେହରେ ଯେଉଁଠି ସଫେଇ କାର୍ଯ୍ୟକ୍ରମ ହେବ, ଯେଉଁଠି ଆମେ ଆମର ଯେଉଁମାନେ ମିଶାବନ୍ଦୀ ଅଛନ୍ତି, ମିଶାବନ୍ଦୀ, ଡିଆଇଆର୍ ବନ୍ଦୀ ଥିଲେ, 19 ମାସ ଜେଲ୍ ରହିଥିଲେ, ସେମାନଙ୍କୁ ତାଙ୍କ ସମ୍ମାନିତ କରାଯିବ। ଏବଂ ସେମାନେ ଗଣତନ୍ତ୍ର ପାଇଁ ଯେଉଁ ଲଢ଼ିଥିଲେ। ଏବଂ ଦ୍ୱିତୀୟ ହେଉଛି ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା, ଲମ୍ବା ସମୟ ଧରି 30-40 ବର୍ଷ କାମ କରିଛନ୍ତି ଏବଂ ଆଜି ସେମାନଙ୍କୁ ଡାକି ସମ୍ମାନିତ କରିବାର ସମୟ, ଏ ଫାଉଣ୍ଡେସନ ଡେର ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୁଥ୍।